Guys, Jay Jagannath. Welcome, welcome back to my mini vlog. ଯଦି ଗୋଟେ ଜିନିଷ ବାପ ଘରୁ ଆସେ, ତ ଝିଅର ରିଆକ୍ସନ୍ କେମିତି ରହିଥାଏ, ତ ସେଇଟା ସମସ୍ତଙ୍କୁ ଜଣାଅଛି। ତ ଆଜି ସେମିତି ମୋ ମମି ଆଜି ମୋ ପାଇଁ କିଛି ଜିନିଷ ପଠେଇଛି। ତ ଚାଲନ୍ତୁ ଦେଖିବା ମମି ମୋ ପାଇଁ କ'ଣ ପଠେଇଛି। ତ ଫାଷ୍ଟ ଏଠି ମୋ ପାଇଁ ମୋ ମମି ଆଜି ନିମକି ପଠେଇଛି। ତ ଏଠି ବିବୁ ଖାଇ ବି ଦେଲେଣି, ଗୋଟେ କାଡ଼ୁ କାଡ଼ୁ ଖାଇଦେଲେଣି ସେ ଗୋଟେ। ଫାଷ୍ଟ ଏଠି ନିମକି ଆସିଥିଲା। ତାପରେ ସେକେଣ୍ଡରେ କ'ଣ ଆସିଥିଲା, ଚାଲନ୍ତୁ ଦେଖିବା। ତାପରେ ସେକେଣ୍ଡରେ ଏଠି ସେଉ ଭଜା ଆସିଥିଲା। ତାପରେ ମମି ଆଉ କ'ଣ ସବୁ ପଠେଇଛି, ଚାଲନ୍ତୁ ଦେଖିବା। ଏଠି ମୋ ମମି ମୋ ପାଇଁ ମିଠା ପଠେଇଛନ୍ତି। ଚାଲନ୍ତୁ ଦେଖିବା କେଉଁ ମିଠା ପଠେଇଛନ୍ତି ମୋ ମମି। ଏଠି ମୋ ମମି ମୋ ଫେଭରାଇଟ୍ ମିଠା ଗୋଲାପଜାମୁନ ଏଠି ମୋ ମମି ମୋ ପାଇଁ ପଠେଇଛନ୍ତି। ଦେଖନ୍ତୁ, ମୋ ମମି ଏଠି ଆଉ କ'ଣ ସବୁ ପଠେଇଛି ମୋ ପାଇଁ, ଚାଲନ୍ତୁ ଦେଖିବା। ଏଟା କ'ଣ ମୋ ମମି ମୋ ପାଇଁ ପଠେଇଛି? ତ ଏଟା ଏଥିରେ କ'ଣ ଅଛି? ଏଥିରେ ସୁଜି ମଣ୍ଡା ମମି ମୋ ପାଇଁ ପଠେଇଛି। ତ ଏଇଟା ଦେଖନ୍ତୁ, ମୋର ଏଇଟା ମୋତେ ବହୁତ ହି ଭଲ ଲାଗେ। ଆଉ ଏଠି ମୋ ମମି ମୋ ପାଇଁ ବାଡ଼ି ପିଜୁଳି ବି ପଠେଇଛି। ଆଉ ଏଇଟା ହେଲା ଚକୁଳି ପିଠା କରିବା ପାଇଁ ଗୋଟେ ପାଉଡ଼ର, ଯେଉଁଟାରେ କେବଳ ପାଣି ମିଶାଅ ଆଉ ଚକୁଳି ପିଠା କର, ଆଉ କିଛି କଷ୍ଟ କରତେ ପଡ଼ିବନି। ଆଉ ଏଟା, ଆଉ ଏଠି ମୋ ମମି ମୋ ପାଇଁ ଗୋଟେ ସୁନ୍ଦର ସା ବଟଲ୍ ପଠେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି ସେ ବଟଲ୍ଟା। ଆଉ ମମି ଏଠି ବିଭୁଙ୍କର ଗାଡ଼ି ପୂଜା କରିବା ପାଇଁ ଗୋଟେ ଛୋଟ କଳସଟେ ପଠେଇଛନ୍ତି, ତ ସେଥିରେ ପାଣି ନେଇକି ଗାଡ଼ି ପୂଜା କରିବା ପାଇଁ। ଆଉ ମମି ଏଠି ମୋତେ ଗୋଟେ ପାଉଡ଼ର ଦେଇଛନ୍ତି, ଯେଉଁଟାକି ଜିରା ଲଙ୍କା ଗୁଣ୍ଡ ଭଜା ହେଇକି ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।